ଗୋଟିଏ ଜଙ୍ଗଲରେ ଏକ ବାଘ ରହୁଥିଲା। ସେ ବହୁତ ଦିନରୁ ଭୋକିଲା ଥିଲା। ସେ ଖାଦ୍ୟ ସନ୍ଧାନରେ ଘୁରି ବୁଲୁଥିଲା। ତା ଗୁମ୍ଫାକୁ ଆସି ଭାବିଲା, ଆଜି ମଧ୍ୟ ମୁଁ ମୋ ଖାଦ୍ୟ ପାଇଁ କିଛି ବି ପାଇଲି ନାହିଁ। ଏମିତି ମୁଁ କ'ଣ କରିବି ଯେପରି ମୁଁ ମୋ ଭୋକକୁ ମେଣ୍ଟାଇ ପାରିବି। ବାଘ ଏପରି ଭାବୁଥିବା ବେଳେ ସେ ଦେଖିଲା ପାଖ ପାହାଡ଼ ତଳେ ଛେଳିଟିଏ ଚରୁଥିବାର। ତାକୁ ଦେଖି ବାଘର ଭୋକ ଆହୁରି ବଢ଼ିଗଲା। ସେ ଭାବିଲା, ଏହି ଛେଳିଟି ମୋ ପାଇଁ ସହଜ ଶିକାର ହେବ। ଆଜି ମୁଁ ଏହି ଛେଳିଟିକୁ ଖାଇ ମୋର ଭୋକ ମେଣ୍ଟାଇବି। ବାଘ ଏହା ଭାବି ଛେଳି ପାଖକୁ ଗଲା ଏବଂ ତାକୁ କହିଲା, ଏ ଛେଳି, ତୁ ଆଜି ମୋ ଶିକାର ହେବୁ, ତେଣୁ ତୁ ଏଠାରୁ ପଳାଇ ଯିବାକୁ ଚେଷ୍ଟା କରନି। ଛେଳିଟି ବାଘକୁ ଦେଖି ବହୁତ ଡରି ଯାଇଥାଏ, କିନ୍ତୁ ଛେଳିଟି ବହୁତ ବୁଦ୍ଧିଆ ଥିଲା। ସେ ବାଘକୁ କହିଲା, ଭାଇ, ମୁଁ ମୋ ଜୀବନକୁ ଭୟ କରୁନାହିଁ, କିନ୍ତୁ ତୁମେ ମୋତେ ଖାଇବା ପୂର୍ବରୁ ମୋର ଏକ କଥା ଶୁଣ। ଏହି ପାହାଡ଼ରେ ମୁଁ ମୋ ପରିବାରକୁ ନେଇ ରହୁଛି ଏବଂ ଆମକୁ ସୁରକ୍ଷା ଦେବାକୁ ଏଠି ଏକ ବଡ଼ ବାଘ ମଧ୍ୟ ରହେ। ତୁମେ ଏଠାକୁ ଆସିବାର ଦେଖି ସେ ଏହି ପାହାଡ଼ ପାଖରେ ଲୁଚିଛି। ଯଦି ତୁମେ ମୋତେ ଖାଇବାକୁ ଚାହୁଁଛ, ତେବେ ତୁମକୁ ବଡ଼ ବାଘ ସହିତ ଯୁଦ୍ଧ କରିବାକୁ ପଡ଼ିବ। ଛେଳିର ଏହି କଥା ଶୁଣି ବାଘ ଭାବିଲା, ଏଠାରେ ଯଦି ଆଉ ଏକ ବାଘ ରହୁଛି, ତେବେ ମୁଁ ଏହି ଛେଳିଟିକୁ ଶିକାର କରିବା ଉଚିତ ହେବନି। ଏହା ମୋ ପାଇଁ ବିପଜ୍ଜନକ ହେବ। ତେଣୁ ମୁଁ ଏଠାରୁ ଦୂରକୁ ଚାଲିଯିବା ଉଚିତ ହେବ। ଏହା ଭାବି ବାଘ ସେଠାରୁ ଚାଲିଗଲା। ଏହିଭଳି ଭାବରେ ଛେଳିର ବୁଦ୍ଧି ଓ ଆତ୍ମବିଶ୍ୱାସ ତାକୁ ବାଘ ଶିକାର ହେବାରୁ ରକ୍ଷା କଲା। ଏହି ଗଳ୍ପଟିରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ କିଏ କେବେ ବି ଶକ୍ତିରୁ ବଳବାନ ହୋଇନଥାଏ। ବୁଦ୍ଧି ଏବଂ ଆତ୍ମବିଶ୍ୱାସ ଆମକୁ ଶକ୍ତି ଓ ସଫଳତା ଆଣିପାରେ। ବୁଦ୍ଧି ବଳଠାରୁ ବଡ଼, ଜୀବନରେ ଆତ୍ମବିଶ୍ୱାସ ଅତ୍ୟାବଶ୍ୟକ।